ନମସ୍କାର ବନ୍ଧୁ। କ'ଣ ଆପଣଙ୍କ ମୁଣ୍ଡରେ ବି ସବୁବେଳେ କିଛି ନା କିଛି ବିଚାର ଚାଲୁଛି? କ'ଣ ଆପଣଙ୍କୁ ନିଦ ଠିକ୍ସେ ହେଉନି, କାରଣ ଆପଣ ଶୋଇଲା ବେଳେ ବି କିଛି ନା କିଛି ଭାବୁଛନ୍ତି? କ'ଣ ଆପଣ ଶୀଘ୍ର ନିର୍ଣ୍ଣୟ ନେଇପାରୁନାହାନ୍ତି? ଏବଂ କ'ଣ ଆପଣଙ୍କ ମୁଣ୍ଡ ସବୁବେଳେ ବିନ୍ଧୁଛି ବହୁତ ସାରା କଥା ଭାବି ଭାବି? ଯଦି ଏମିତି କିଛି ବି ଆପଣଙ୍କ ସହିତ ହେଉଥାଏ, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏସବୁ ଲକ୍ଷଣ ଓଭର ଥିଙ୍କିଂର ହେଇଥାଏ ଏବଂ ହେଇପାରେ ଆପଣ ମଧ୍ୟ ଓଭର ଥିଙ୍କିଂ କରୁଛନ୍ତି ବା ସବୁ ପ୍ରକାର ବ୍ୟର୍ଥ ଚିନ୍ତାକୁ ନିଜ ମୁଣ୍ଡରେ ଧରି ବୁଲୁଛନ୍ତି। ସବୁ କଥାରେ ଅଯଥା ଚିନ୍ତା କରିବା, ଓଭର ଥିଙ୍କ କରିବା ଆଜିକାଲି ଯେମିତି ଅତି ସାମାନ୍ୟ ହେଇଗଲାଣି। ସେ ଛୋଟ ପିଲା ହୁଅନ୍ତୁ, ପ୍ରାପ୍ତ ବୟସର ପିଲା ହୁଅନ୍ତୁ ବା ବୃଦ୍ଧ, ସମସ୍ତେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଚିନ୍ତାମୟ କରିସାରିଲେଣି ଏବଂ କୋଉଠି ନା କୋଉଠି ଏଇ ଓଭର ଥିଙ୍କିଂ ପାଇଁ ମଣିଷ ଆଜି ନିଜ ଜୀବନକୁ ଜଞ୍ଜାଳ କରି ବଞ୍ଚୁଛି। ସର୍ବପ୍ରଥମେ ଆମେ ଜାଣିବା ଓଭର ଥିଙ୍କିଂର କାରଣ କ'ଣ କ'ଣ ହେଇପାରେ। ତାପରେ ଆମେ ଜାଣିବା ଏହାଦ୍ୱାରା ଆପଣଙ୍କର କ୍ଷତି କ'ଣ ସବୁ ହେଇଥାଏ ଏବଂ ଶେଷରେ ଜାଣିବା ଏଇ ଓଭର ଥିଙ୍କିଂରୁ ଆପଣ ନିଜକୁ କେମିତି ବଞ୍ଚେଇ ପାରିବେ। ଓଭର ଥିଙ୍କିଂର ସର୍ବପ୍ରଥମ କାରଣ ହେଉଛି ଅର୍ଥର କଥାକୁ ଅନର୍ଥ କରି ବ୍ୟର୍ଥ ଚିନ୍ତା କରିବା ବା ଛୋଟ କଥାକୁ ବହୁତ ବଡ଼ ଭାବି ଅଯଥା ନିଜ ମୁଣ୍ଡ ଖରାପ କରିବା। ଦ୍ୱିତୀୟ କାରଣ ହେଉଛି ନିଜ କାମର ପ୍ରେସର ନେବା, ଅର୍ଥାତ୍ କୌଣସି ବି କାମ ଆପଣ ନିଜ ହାତକୁ ଆଣିବା ପରେ ସେ କାମଟି କରିବା ପାଇଁ ଯେଉଁ ପ୍ଲାନିଂ ଦରକାର, ଆପଣ ସେସବୁ ନ କରି କେବଳ ନିଜକୁ ପ୍ରେସରାଇଜ୍ କରି ଭାବି ଚାଲନ୍ତି କି କ'ଣ ମୁଁ ଏ କାମକୁ କରିପାରିବି, କ'ଣ ମୋ ଦ୍ୱାରା ହେଇପାରିବ, ଯଦି ଭୁଲ ହେଇଯାଏ ତ କ'ଣ ହେବ, ଯଦି ଟାଇମ୍ରେ ନ ସରେ ତ କ'ଣ ହେବ, ଆଗକୁ ରେଜଲ୍ଟ କ'ଣ ହେବ। ଏମିତି ବିନା ମତଲବର କଥାକୁ ଭାବି ଭାବି ଆପଣ ଓଭର ଥିଙ୍କ କରନ୍ତି। ତୃତୀୟ ବଡ଼ କାରଣ ହେଉଛି ଆପଣଙ୍କ ମନର ବ୍ୟର୍ଥ ଭୟ। ଆପଣଙ୍କ ମନରେ ସବୁବେଳେ ଏ ଡର ଲାଗିକି ରହିଥାଏ କି ଏଥର ବି ଫେଲ୍ ହେଇଯିବିନି ତ? ପୁଣି ଘର ଲୋକଙ୍କଠୁ ଆରମ୍ଭ କରି 50 ଲୋକଙ୍କୁ 50 କଥା ବୁଝେଇବା ପାଇଁ ପଡ଼ିବ। ଏଥର ଯଦି ଜବ୍ ନହେଲା ତ କ'ଣ ହେବ? କ'ଣ କହିବି ମୁଁ ଘରେ? ଯଦି ମୋ ରିଲେସନସିପ୍ ଭାଙ୍ଗିଯାଏ ତ? ବର୍ଷ ବର୍ଷ ଧରି ଜଣଙ୍କ ସହିତ ଅଛି, କିନ୍ତୁ ହଠାତ୍ ମୁଁ ଚିନ୍ତା କଲି, ନା, ମୁଁ ରହିପାରିବିନି ତା ସହିତ, ମୋତେ ଏଇଆ ପ୍ରୋବ୍ଲେମ୍ ହେବ, ସେଇଆ ପ୍ରୋବ୍ଲେମ୍ ହେବ, ଏମିତି ଅଯଥା ଭାବି ଭାବି ଭାଙ୍ଗିଦେଲି ମୋ ସମ୍ପର୍କ, କେବଳ ନିଜ ମନର ଅଯଥା ବ୍ୟର୍ଥ ଚିନ୍ତାକୁ ନେଇ, ଭୟକୁ ନେଇ। ଅଟକେଇ ପାରିଲିନି ମୋ ଓଭର ଥିଙ୍କିଂକୁ। ଏବେ ସାରା ଜୀବନ କେବଳ ପଶ୍ଚାତାପ ଛଡ଼ା ଆଉ କିଛି ବି ନାହିଁ। ଚତୁର୍ଥ କାରଣ ହେଉଛି ଆତ୍ମବିଶ୍ୱାସର ଅଭାବ। ଆପଣ ଯେତେବେଳେ ନିଜ ଭିତରେ ଆତ୍ମବିଶ୍ୱାସ ନ ରଖନ୍ତି, ନିଜ ଉପରେ ଭରସା ନ ରଖନ୍ତି, ସେତେବେଳେ ଆପଣ ଓଭର ଥିଙ୍କ କରିବାକୁ ଲାଗନ୍ତି। ସବୁବେଳେ ଆପଣଙ୍କ ମନରେ ଚାଲିଥାଏ, ମୁଁ ସେ ଜାଗାକୁ ଯିବି କି ନାହିଁ, କମ୍ପିଟିସନରେ ପାର୍ଟିସିପେଟ୍ କରିବି କି ନାହିଁ, ମୁଁ ଯଦି ପାରିବିନି, ଯଦି ହାରିଯାଏ ତାହେଲେ କ'ଣ ହେବ, ରେଜଲ୍ଟ ଯଦି ଖରାପ ହୁଏ କ'ଣ ହେବ। ଏମିତି ବେକାର କଥା ଚିନ୍ତା କରି କରି ଆପଣ ନିଜ ଆତ୍ମବିଶ୍ୱାସ ହରାନ୍ତି ଏବଂ ଓଭର ଥିଙ୍କିଂର ଶିକାର ହେଇଯାଆନ୍ତି। ଏବେ ଚାଲନ୍ତୁ ଜାଣିବା ଓଭର ଥିଙ୍କିଂରେ ଆପଣଙ୍କୁ କ'ଣ ସବୁ କ୍ଷତି ହେଇପାରେ। ପ୍ରଥମ ବଡ଼ କ୍ଷତି ହେଉଛି ଆପଣଙ୍କ ଭିତରେ ନେଗେଟିଭିଟି ବା ପୂର୍ଣ୍ଣ ନକାରାତ୍ମକତା ଭରିଯାଏ। ଆପଣ ପ୍ରତିଟି କଥାକୁ ନେଗେଟିଭ ୱେରେ ଚିନ୍ତା କରିବା ଆରମ୍ଭ କରନ୍ତି। ଦ୍ୱିତୀୟ କ୍ଷତି ହେଉଛି ଓଭର ଥିଙ୍କିଂ ଦ୍ୱାରା ଆପଣଙ୍କୁ ଭୁଲିବା ରୋଗ ମାଡ଼ି ବସେ ବା ଆପଣ ସବୁ ଜିନିଷ ଭୁଲିବା ଆରମ୍ଭ କରନ୍ତି। ଛୋଟ ଛୋଟ ଜିନିଷ ମଧ୍ୟ ଆପଣ ମନେ ରଖିପାରନ୍ତିନି, କାରଣ ଆପଣ କୌଣସି ଗୋଟେ କଥାକୁ ଧରି ତା ବିଷୟରେ ହିଁ ଦିନ ରାତି ଏତେ ଭାବୁଥାନ୍ତି ଯେ ବାକି କୌଣସି କଥା ଆପଣଙ୍କର ମନେ ହିଁ ରୁହେନି, ଯାହାଦ୍ୱାରା ଆପଣ ନିଜ ମହତ୍ତ୍ୱପୂର୍ଣ୍ଣ କାମକୁ ମଧ୍ୟ ଭୁଲି ଯାଆନ୍ତି। ତୃତୀୟ ବୋଧେ ସବୁଠାରୁ ବଡ଼ କ୍ଷତି ହେଉଛି ଓଭର ଥିଙ୍କିଂ ଦ୍ୱାରା ଅନେକ ଲୋକ ଅନେକ ପ୍ରକାରର ରୋଗରେ ପୀଡ଼ିତ ହେଇଯାଆନ୍ତି। କାହାକୁ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ମୁଣ୍ଡବିନ୍ଧା ରହିଯାଏ ତ କେହି କେହି ଚିଡ଼ଚିଡ଼ା ହେଇଯାଆନ୍ତି, ତ କେହି କେହି ତ ଖାଇବା ପିଇବା ମଧ୍ୟ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଶରୀର ଏକଦମ ରୋଗାଗ୍ରସ୍ତ ହେଇଯାଏ। ଏବେ ଆସନ୍ତୁ ଜାଣିବା କ'ଣ କଲେ ଆମେ ଓଭର ଥିଙ୍କିଂରୁ ବଞ୍ଚି ପାରିବା। ପ୍ରଥମ ଉପାୟ ହେଉଛି ଚିନ୍ତା ନୁହେଁ, ଚିନ୍ତନ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଆପଣ ଯେକୌଣସି ସମସ୍ୟାର ସମ୍ମୁଖୀନ କରନ୍ତୁ ବା ସାମ୍ନାରେ ଯେକୌଣସି ପରିସ୍ଥିତି ଥାଉ, ନିଜକୁ କେବଳ ଏତିକି କୁହନ୍ତୁ, ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ? ଏ ପରିସ୍ଥିତିରେ ମୋତେ କ'ଣ କରିବା ଉଚିତ? ଚାଲନ୍ତୁ, ଗୋଟେ ଛୋଟ ଉଦାହରଣ ସହିତ ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ନିଜ ଘରୁ ଅଫିସକୁ କିମ୍ବା ସ୍କୁଲ, କଲେଜ କୁଆଡ଼େ ବି ବାହାରିଲେ ଏବଂ ପହଞ୍ଚିବା ପରେ ଆପଣ ଦେଖିଲେ ଯେ ଆପଣଙ୍କ ପକେଟରେ ଆପଣଙ୍କ ଫୋନ୍ ନାହିଁ। ଏବେ ଆପଣ ବିଚଳିତ ହେବାକୁ ଲାଗିଲେ, କେତେ କ'ଣ ନେଗେଟିଭ୍ ଥଟ୍ସ ନିଜ ମନକୁ ଆଣିଲେ। ଏଭଳି ପରିସ୍ଥିତିରେ ଆପଣ ଦୁଇଟି କାମ କରିପାରିବେ। ପ୍ରଥମ, କିଛି ଆକ୍ସନ୍ ନେବେ ଏବଂ ଦ୍ୱିତୀୟ, ବସିକି କେବଳ ଓଭର ଥିଙ୍କ କରିବେ। ଜଣେ ସାଧାରଣ ବ୍ୟକ୍ତିର ଚିନ୍ତାଧାରା କେମିତି ହେବା ଉଚିତ, ତାକୁ ଆଗ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ସାଧାରଣ ବ୍ୟକ୍ତି ସର୍ବପ୍ରଥମେ ଘଟଣା ବିଷୟରେ ବିଚଳିତ ଭାବରେ ନୁହେଁ, ସ୍ଥିର ମନରେ ଚିନ୍ତା କରେ, ତାପରେ ଆକ୍ସନ୍ ନିଏ ବା ଯାହା ଚିନ୍ତା କଲା ତା ଉପରେ କାମ କରେ ଏବଂ ଶେଷରେ ତା ରେଜଲ୍ଟ ତା ସାମ୍ନାରେ ଥାଏ। ଯଦି ଗୋଟେ ଥରରେ ରେଜଲ୍ଟ ନ ମିଳେ, ତ ପୁଣି ସିଏ ଆଉ କିଛି ଚିନ୍ତା କରେ, ତା ଉପରେ ପୁଣି କାମ କରେ ଏବଂ ପୁଣି ରେଜଲ୍ଟ ପାଏ। କିନ୍ତୁ ଓଭର ଥିଙ୍କ କରିବା ବାଲା ବ୍ୟକ୍ତି କେବଳ ଗୋଟେ କାମ ହିଁ କରେ, ତା ହେଉଛି ଚିନ୍ତା, ଚିନ୍ତା ଆଉ ଚିନ୍ତା। ଆରେ, ଯଦି ଆପଣଙ୍କ ଫୋନ୍ ଆପଣଙ୍କ ପକେଟରେ ନାହିଁ, ତ ନିଜ ବ୍ୟାଗ୍କୁ ଭଲସେ ଚେକ୍ କରନ୍ତୁ। ଯଦି ବ୍ୟାଗ୍ରେ ବି ନ ମିଳେ, ତ କେଉଁ ସାଙ୍ଗର ଫୋନ୍ ଆଣି ନିଜ ଫୋନ୍କୁ କଲ୍ କରିବେ। ଯଦି ଘରେ ଛାଡ଼ି ଦେଇ ଆସିଥିବେ, ତ ଘର ଲୋକ ଉଠେଇକି କହିବେ, ନହେଲେ କିଛି ବି ସମାଧାନ ମିଳିପାରେ। କିନ୍ତୁ କିଛି ପ୍ଲାନ୍ ନ କରି, କିଛି ଆକ୍ସନ୍ ନ ନେଇ କେବଳ ଚିନ୍ତା କଲେ ରେଜଲ୍ଟ କେଉଁଠୁ ମିଳିବ? ଯଦି ଫୋନ୍ ଚୋରି ବି ହେଇଯାଇଥାଏ, ତେବେ ଇମିଡ଼ିଏଟଲି କେମିତି ଆପଣ ପୋଲିସରେ ଇନଫର୍ମ କରିବେ, ଆପଣଙ୍କ ନମ୍ବରର ମିସୟୁଜ୍ ନ ହେଉ ସେଥିପାଇଁ କେମିତି ଶୀଘ୍ର ନମ୍ବର ବ୍ଲକ୍ କରିବେ, କେମିତି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡାଟା ଲିକ୍ ନ ହେଉ ସେଥିପାଇଁ ଆକ୍ସନ୍ ନେବେ, ଯାହା ହେଇଗଲା ତାକୁ ଛାଡ଼ି ନିଜ ପରବର୍ତ୍ତୀ ସମୟକୁ କେମିତି ବେଟର କରିହେବ ସେ ଉପରେ ଆକ୍ସନ୍ ନେଲେ ହିଁ ରେଜଲ୍ଟ ଭଲ ଆସିପାରିବ। କେବଳ ବସିକି କାନ୍ଦିଲେ ନୁହେଁ କି ମନ ଦୁଃଖ କଲେ ନୁହେଁ। କାନ୍ଦିଲେ, ମନ ଦୁଃଖ କଲେ କେବଳ ଓଭର ଥିଙ୍କିଂ ବଢ଼ିବ, ଯାହା ଆପଣଙ୍କୁ ଜୀବନରେ କେବଳ ତଳକୁ ଖସେଇବ, ଉପରକୁ ବଢ଼ିବାରେ କେବେ ବି ସାହାଯ୍ୟ କରିବନି। ଦ୍ୱିତୀୟ ଉପାୟ ହେଉଛି ବର୍ତ୍ତମାନରେ ରୁହନ୍ତୁ। ଯଦି ଆପଣ ବିତି ଯାଇଥିବା କାଲିରେ ନୁହେଁ, ବର୍ତ୍ତମାନରେ ରହିବେ, ତେବେ ଆପଣ ବ୍ୟର୍ଥ ଚିନ୍ତାରୁ ମୁକ୍ତ ରହିବେ। ଅନେକ ଲୋକ ନିଜର ବିତି ଯାଇଥିବା କାଲିକୁ ଧରି ବସନ୍ତି। ପୂର୍ବରୁ କେଉଁ ଦୁଃଖ ମିଳିଥିଲା, ମୋ ସହିତ କିଏ କ'ଣ ଖରାପ କରିଥିଲା, ଏସବୁ କଥା ଭାବି ଭାବି ଚିନ୍ତାଗ୍ରସ୍ତ ହେଇ ରୁହନ୍ତି। ଅନେକ ଲୋକ ଏମିତି ବି ଥାଆନ୍ତି ଯେ ବିତି ଯାଇଥିବା କାଲି ସହିତ ଆସୁଥିବା କାଲି ବିଷୟରେ ମଧ୍ୟ ଭାବି ବହୁତ ଚିନ୍ତାରେ ରୁହନ୍ତି। ଭବିଷ୍ୟତ କ'ଣ ହେବ ବୋଲି ଭାବି ଭାବି ନିଜ ଖାଇବା, ପିଇବା, ଶୋଇବା ସବୁ ଭୁଲି ଯାଆନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ବିତି ଯାଇଥିବା କାଲିରୁ ଶିକ୍ଷା ଗ୍ରହଣ କରି ବର୍ତ୍ତମାନରେ ପରିଶ୍ରମ କରନ୍ତୁ, ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତୁ, ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ। ତୃତୀୟ ଉପାୟ ହେଉଛି ଫାଲତୁ କଥାକୁ ଇଗ୍ନୋର କରିବା ଶିଖନ୍ତୁ। ବହୁତ ଲୋକ ଆମ ଜୀବନରେ ଏମିତି ଆସନ୍ତି ଯେ କିଛି ଏଭଳି କଥା କୁହନ୍ତି ବା ଆମକୁ କିଛି ଏମିତି ଶିଖାନ୍ତି, ଯେଉଁଥିରେ ଆମେ ନିଜ ଉପରେ ସନ୍ଦେହ କରିବାକୁ ଲାଗୁ, ନିଜ ଆତ୍ମବିଶ୍ୱାସକୁ ହରେଇଥାଉ। ସବୁବେଳେ ମନେ ରଖିବେ, ଆପଣଙ୍କୁ ଆପଣଙ୍କ ଠାରୁ ଅଧିକ କେହି ବି ଚିହ୍ନି ନାହାନ୍ତି। ତେଣୁ ଏଭଳି ଲୋକଙ୍କୁ ଏବଂ ଏଭଳି ଲୋକଙ୍କ ଫାଲତୁ କଥାକୁ ଇଗ୍ନୋର କରିବା ଶିଖନ୍ତୁ। ଚତୁର୍ଥ ଉପାୟ ହେଉଛି, ଯାହାକୁ ବହୁତ ଲୋକ ଆପଣାନ୍ତି, ସଙ୍ଗୀତ ଏବଂ ଧ୍ୟାନ, ମ୍ୟୁଜିକ୍ ଆଣ୍ଡ ମେଡିଟେସନ୍। ଯେତେବେଳେ ବି ଆପଣଙ୍କୁ ଲାଗୁଛି ଆପଣ ଅଧିକ କେଉଁ ଜିନିଷକୁ ନେଇ ଭାବୁଛନ୍ତି, ନିଜ ମନକୁ ସ୍ଥିର କରିବା ପାଇଁ ଆପଣ ମ୍ୟୁଜିକ୍ ଶୁଣନ୍ତୁ, ନହେଲେ କିଛି ସମୟ ଧ୍ୟାନ କରନ୍ତୁ, ମେଡିଟେସନ୍ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ମନ ସ୍ଥିର ହେବାକୁ ଲାଗିବ। ପଞ୍ଚମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ନିଜକୁ କେବେ ଖାଲି ରଖନ୍ତୁନି। ଆମ ସମସ୍ତଙ୍କୁ ଏ କଥା ବହୁତ ଭଲ ଭାବରେ ଜଣାଅଛି ଯେ ଆମେ ଅତ୍ୟଧିକ ଚିନ୍ତା ସେତେବେଳେ କରୁ, ଯେତେବେଳେ ଆମେ କିଛି କାମ ନ କରୁ, ଖାଲି ବସିକି ରହୁ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି କିଛି କାମ ନାହିଁ ତେବେ ବି ଖାଲି ବସନ୍ତୁନି। କିଛି ଭଲ ବହି ପଢ଼ନ୍ତୁ କିମ୍ବା କୌଣସି ବି ଛୋଟ ଛୋଟ କାମରେ ନିଜକୁ ବିଜି ରଖନ୍ତୁ, କିନ୍ତୁ ଖାଲିରେ ବସିକି ବ୍ୟର୍ଥ ଚିନ୍ତା ବିଲକୁଲ ବି କରନ୍ତୁନି। ମୋର ପୂର୍ଣ୍ଣ ବିଶ୍ୱାସ, ଭିଡ଼ିଓରେ କହିଥିବା କଥାରେ ଆପଣ ନିଜର ସହମତି ପ୍ରକାଶ କରିବେ। ଯଦି ଆପଣ ସହମତ ଏବଂ ଭିଡ଼ିଓରେ କୁହାଯାଇଥିବା କଥାକୁ ଆପଣ ନିଜ ଜୀବନରେ କାର୍ଯ୍ୟକାରୀ କରିବେ, ତେବେ ହିଁ ମୁଁ ଜାଣିବି ମୋ କଥା, ମୋ ପରିଶ୍ରମ ସଫଳ ହେଲା। ଏବଂ କମେଣ୍ଟସରେ ନିଶ୍ଚିତ ଲେଖିବେ #StopOverthinking। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ, ସେୟାର ନିଶ୍ଚିତ କରିବେ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ପ୍ରତି ନୂଆ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।